କନ୍ଧମାଳ ଜିଲ୍ଲାର ହଳଦୀ ଦେଶ ବିଦେଶରେ ପରିଚିତ। ଏହାର ଚାହିଦା ସମ୍ପର୍କରେ ସମସ୍ତେ ଜାଣନ୍ତି। ଏହି ହଳଦୀର ଔଷଧୀୟ ଗୁଣ ମଧ୍ୟ ରହିଛି। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏହା ଦୂର କରିବାରେ ସହାୟକ ହୋଇଥାଏ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦିନେ ଏହି ହଳଦୀ ନିଜ ପାଇଁ ନେଇଥିଲେ। ତାପରଠୁ ସବୁଠି ପରିଚିତ ହୋଇଥିଲା ଏହି ଜିଲ୍ଲାର ହଳଦୀ। 2019 ମସିହାରେ କନ୍ଧମାଳର ହଳଦୀକୁ ଜିଆଇ ମାନ୍ୟତା ମିଳିବା ପରେ ଦେଶ ବିଦେଶରେ ଏହାର ଚାହିଦା ବହୁ ଗୁଣ ବଢ଼ିଯାଇଥିଲା। ପୁଣି ଏବେ ଆଉ ଏକ ଆୱାର୍ଡ ଏନ୍ଆଇପି ମଧ୍ୟ ମିଳିଛି। ହେଲେ ଜିଆଇ ମିଳିବା ପରେ ଠିକ୍ ଏହି ସମୟରେ କରୋନା ଦାଉ ସାଜିଲା। କରୋନା ପାଇଁ ରାଜ୍ୟ, ଦେଶ ତଥା ବିଦେଶରେ ଏହି ହଳଦୀ ଚାହିଦା କମିଲା। ପୂର୍ବରୁ ହଳଦୀର ଯେତିକି ଚାହିଦା ଥିଲା କରୋନା ଯୋଗୁଁ ତାହା ଫିକା ପଡ଼ିଗଲା। କରୋନାରେ କବଳିତ ହେଲା କନ୍ଧମାଳ ହଳଦୀ। ଜିଆଇ ମାନ୍ୟତା ପାଇଥିବା କନ୍ଧମାଳ ଆପେକ୍ସ ସ୍ପାଇସେସ୍ ଆସୋସିଏସନ୍ ଫର୍ ମାର୍କେଟିଂ ପୂର୍ବରୁ 10 କୋଟି ଟଙ୍କାର ବ୍ୟବସାୟ କରୁଥିବା ବେଳେ କରୋନା କାଳରେ ତାହା 4 କୋଟିକୁ ଖସି ଆସିଛି। 2023କୁ ଏହା ଅଧିକ କରିବାକୁ ଲକ୍ଷ୍ୟ ରହିଛି। ବହୁଦିନରୁ ଦାବି ହୋଇ ଆସୁଥିବା କନ୍ଧମାଳର ହଳଦୀର ଗୁଣବତ୍ତାକୁ ଆଧାର କରି ଜିଆଇ ମାନ୍ୟତା ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ଜିଆଇ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ତଥା କସମ ପକ୍ଷରୁ 2018 ଜାନୁଆରୀ 11ରେ ଚେନ୍ନାଇସ୍ଥିତ ଭାରତ ସରକାରଙ୍କ ଜିଆଇ ଅଫିସରେ ଆବେଦନ କରାଯାଇଥିଲା। ଏହାର କିଛିଦିନ ପରେ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀଙ୍କୁ ହଳଦୀ ସମ୍ପର୍କିତ ଉପସ୍ଥାପନ କରିବା ପାଇଁ ଦିଲ୍ଲୀ ଡକାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ କସମର ଏକ ମିଳିତ ଟିମ୍ ଏହା ଉପସ୍ଥାପିତ କରିଥିଲେ। 2019ରେ ଯେତେବେଳେ ଜିଆଇ ପ୍ରଡ଼କ୍ଟ ଆମର ଜିଆଇ ମିଳିଲା କନ୍ଧମାଳ ହଳଦୀକୁ, ତାପରେ ଆମର ସେଇଟାକୁ ଆଉ ଟିକେ ମାନେ ରିଟେଲ ମାର୍କେଟ ଖୁଚୁରା ବଜାରକୁ ଆମେ ପଶିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ଯେଉଁ କରୋନା ମହାମାରୀ ପାଇଁ ସେଇଟା ବନ୍ଦ ହୋଇଯାଇଥିଲା। କିନ୍ତୁ 2022ରୁ ସେଇଟାକୁ ଆଉ ଥରେ ପୁନଃ ଷ୍ଟାର୍ଟ କରିଛୁ। ଏଇ ଦଶହରାରୁ ଆମେ ଫାର୍ଷ୍ଟରେ ପ୍ରଥମ ଲଟ୍ ଆମେ ମଧ୍ୟ ଦେଲୁଣୁ ଇଏକୁ, କଟକ, ପୁରୀ, ଭୁବନେଶ୍ୱର ଆଉ ରାଉରକେଲା ଏରିଆରେ ପ୍ରଥମ କରି ଯାଇଛି ଜିନିଷ। ତ ଭାବୁଛୁ ଏଇ ଯେଉଁ 2022-23 ସୁଦ୍ଧା ଏଠି ଟିକେ ଟାଇମ୍ ଲାଗିବ, କିନ୍ତୁ 2023-24 ସୁଦ୍ଧା ଆମେ ସେଇଟାକୁ ମାନେ ଗୋଟେ ସଫଳ ଇଏ ହିସାବରେ ରିଟେଲ ମାର୍କେଟରେ ଆମେ ଏଷ୍ଟାବ୍ଲିଶ୍ କରିପାରିବୁ। ଆମର ଏଇଠି ଯେତିକି ସବୁ ଲୋକାଲ ଚାଷୀ ଅଛନ୍ତି କନ୍ଧମାଳ ଜିଲ୍ଲାରେ, ସେମାନଙ୍କୁ ନେଇକରି ତାଙ୍କର ଗ୍ରୁପ୍ କରାହେଇଛି, ସେମାନଙ୍କୁ ନେଇ ତାଙ୍କର ପ୍ରଡ଼କ୍ଟ ଆଣିକରି ଆମର ଏଇଠି ସେଲ୍ କରାହେଉଛି। ଆମର ପ୍ରଡ଼କ୍ଟ ଭିତରେ ଅଛି ହଳଦୀ, ସୋରିଷ, ଝୁଣା, ମହୁ, ମାଣ୍ଡିଆ, ତ୍ରିଫଳା, ଏମିତି ସବୁ ପ୍ରଡ଼କ୍ଟ ଆମେ ତାଙ୍କଠୁ ଆଣିକରି ପ୍ରୋସେସିଂ କରେଇକରି ଆମେ ଏଠି ସେଲ୍ କରାଉଛୁ। ଆଉ ବର୍ତ୍ତମାନ ତ ଆମର ସେଲ୍ କାଉଣ୍ଟର ଥିଲା, ଆମେ ସେଲ୍ କାଉଣ୍ଟରରେ ସେଲ୍ କରୁଥିଲୁ, କିନ୍ତୁ ନୂଆରେ ଏବେ ଆମେ ରିଟେଲ୍ ମାର୍କେଟିଂକୁ ଯାଉଛୁ। କସମ ସଂସ୍ଥା ଯେଉଁ ବର୍ତ୍ତମାନ ନୂଆ ପ୍ୟାକେଜିଂ ଆରମ୍ଭ କରିଛି, ସେ ପ୍ୟାକେଜିଂ ଦ୍ୱାରା ଦେଶ ବିଦେଶରେ ତ ନାଁ କରିଛି, ତା ସହିତ ଲୋକଙ୍କ ପାଖରେ ଖାଉଟିରେ ପହଞ୍ଚି ପାରୁଛି। ବର୍ତ୍ତମାନ ଯେଉଁ ନୂଆ ପ୍ୟାକେଜିଂ ବାହାରିଛି, ଆମ କସମର ଏମ୍ପ୍ଲୟିଜ ବର୍ତ୍ତମାନ 30-40 ଜଣ ଫ୍ୟାମିଲିଜ ବର୍ତ୍ତମାନ ପୋଷି ହେଉଛନ୍ତି ଏଇ କସମ ପ୍ରଡ଼କ୍ସନ୍ ବେପାର ଦ୍ୱାରା। ଆଗାମୀ ଦିନରେ କସମ କନ୍ଧମାଳର ଯେଉଁ ନାଁ କରିଛି, ସେ ନାଁ ଦ୍ୱାରା ଆଗାମୀ ଦିନରେ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିବ, ଆଉ ଅଧିକ ବ୍ୟବସାୟ ହେଲେ ଆମର ଜିଲ୍ଲାର ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ଏହାପରେ ଏହି ଜିଆଇ ମାନ୍ୟତା ମିଳିଥିଲା। କନ୍ଧମାଳ ହଳଦୀରେ ବହୁ ଗୁଣବତ୍ତା ଭରି ରହିଛି। ଏହାକୁ ଆପଣ ଖାଇପାରିବେ, ଫେସିଆଲରେ ବ୍ୟବହାର କରିହେବ ଏବଂ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ଜିଆଇ ମାନ୍ୟତା ମିଳିବା ପରେ ବିଶ୍ୱ ବଜାରରେ ସମସ୍ତେ କନ୍ଧମାଳ ଜିଲ୍ଲାର ହଳଦୀ ଉପରେ ଜାଣିପାରିଛନ୍ତି। ବାହାର ବ୍ୟବସାୟୀ କନ୍ଧମାଳ ହଳଦୀ କହେ ଯେଭଳି ଗ୍ରାହକଙ୍କୁ ଠକି ଚାଲିଥିଲେ ତାହା ଆଉ ହେଉନାହିଁ। ଜିଲ୍ଲାରେ ହଳଦୀ ଚାଷ 13,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ହେଉଛି। ପାଖାପାଖି 40,000 ପରିବାର ଜଡ଼ିତ ଅଛନ୍ତି। 60% ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ଚାଷରେ ନିୟୋଜିତ ଅଛନ୍ତି। ଆମେ ହଳଦୀ ଚାଷ କରୁଛୁ, କିନ୍ତୁ କିଛି ରେଟ୍ ହେଉନାହିଁ, ଆମକୁ ବହୁତ ପରିଶ୍ରମ ହେଉଛି। ତାପରେ ରେଟ୍ ବାଟ ନ ହେଇକି କେତେ ଆମେ ଯାଚି ଗଲେ ମଧ୍ୟ ରେଟ୍ ପୋଷଉନାହିଁ, ଲାଗୁନାହିଁ। ଇଆଡ଼େ ସରକାର ଯଦି କ'ଣ ସାହାଯ୍ୟ ଦିଅନ୍ତେ ବୋଲେ ଆମେ ବହୁତ ଖୁସିରେ ଚଳିପାରିଥାନ୍ତୁ। କସମ ବୋଲି ସଂସ୍ଥା ଅଛି, ସେ ହଳଦୀ କିଣୁଛି, ସିଏ ଯଦି ନିଅନ୍ତା ବୋଇଲେ ଆମକୁ ବହୁତ ଲାଭ ହୁଅନ୍ତା। କସମ ବୋଲି ଅଛି, ସେଠି ଯଦି ଆମର ହଳଦୀ ଯଦି ନେଇକରି ଯଦି ସେମାନେ ଗୁଣ୍ଡ କରି ବିକ୍ରି କରନ୍ତେ ବୋଇଲେ ଆମକୁ 2 ପଇସା ଅଧିକ ଦେଲେ ଆମକୁ ଲାଭ ହୁଅନ୍ତା। ଯେତେବେଳେ ହଳଦୀ ସମ୍ପୂର୍ଣ୍ଣ ଭାବରେ ଏଇଠି ଚାଷ ଯେଉଁ କରାଯାଏ, କେବଳ ଗୋବର କିମ୍ବା ଆମର ଜୈବିକ ଖତ ପଦ୍ଧତିରେ ହଳଦୀ ଚାଷ କରାଯାଏ।
हलदी तो बर्तमान चाषी चाष कला पर खोलिकी सुखाए सीझेरी सुखाए सुखे सारापर आणिकी से कसम बिक्री कै आमर मुख्यतः आमर फुलवाणी गोटे दुकानटे अच्छी भुवनेश्वर में गोटे दुकानटे अच्छी तापर बाहर आमर भारत भितर प्राय राज्य जाक जाए तापर यू आम भारत बाहर को जिनस जाक रप्तानी हुए। वर्षक हलदी उत्पादन 130,000 मेट्रिक टन सिझाई सुखाइला परे ताहा 26,000 मेट्रिक टन हेउछि। एबे कसम विभिन्न जिनिसर नूतन पैकेट करिछन्ति। छोट पाउच जथा हलदी अदा मांडिया पाळुओ त्रिफळा महु आदि पैकेट करा जाय बिक्री करा जाउछि। 90% हलदी केवल बिक्री हेबा सह बाहरक रप्तानी करा जाउछि। एथिपाई फिरिंगिया ब्लॉक बंधगड़ ठारे नूतन प्रोसेसिंग यूनिट खोला जायछि। 50-60 कर्मचारी को सेठारे निजुक्ति दिया जाएगी। कंधमाल रो ब्रजमोहन नायकों का रिपोर्ट, आर्गस न्यूज़।